ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ବରଗଡ଼ରୁ ଆମ ପ୍ରତିନିଧି ମନୀଷ ଶର୍ମା। ମନୀଷ, ଆମେ ଦେଖିଛୁ ପଶ୍ଚିମ ଓଡ଼ିଶାରେ କିଭଳି ଚାଷୀମାନଙ୍କର ସମସ୍ୟା ତେଜିବାରେ ଲାଗିଛି, ଆଉ ଏବେ ତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମଏସପିକୁ ବୃଦ୍ଧି କରାଯାଇଛି, ଆଉ ଏହା ପରେ ଚାଷୀ ସନ୍ତୁଷ୍ଟ ହେବେ କି? ନିଶ୍ଚିତ ରୂପେ ମାଧୁରୀ, ଯଦି ଆମେ କହିବା କେନ୍ଦ୍ର ସରକାର ବାରମ୍ବାର ଇଏ ଯେଉଁ 6 ବର୍ଷ 7 ବର୍ଷ ହେଲାଣି ତାଙ୍କର ଏମଏସପିକୁ ପ୍ରତିବର୍ଷ ବୃଦ୍ଧି କରି ଆସିଛନ୍ତି, ଏ ବର୍ଷ ମଧ୍ୟ ପାଖାପାଖି 72 ଟଙ୍କା ବୃଦ୍ଧି କରିଛନ୍ତି। ଯେଉଁ ଏ ଗ୍ରେଡ଼୍ର ଧାନ ରହିଛି, ଆଗରୁ 1886 ଟଙ୍କା ତା'ର ମୂଲ୍ୟ ଥିଲା ଏବଂ ଏବେ ତାହା 72 ଟଙ୍କା ଅଧିକ ବୃଦ୍ଧି ପାଇଛି। କିନ୍ତୁ ରାଜ୍ୟ ସରକାର ଯଦି ଆମେ କହିବା, ରାଜ୍ୟ ସରକାର ଗୋଟିଏ ଆଡ଼େ ଚାଷୀଙ୍କୁ ଠିକ୍ ଭାବରେ ଧାନ କିଣାବିକା ନ କରୁଥିବା ବେଳେ ଏବେ ବି ଯେଉଁ ଏମଏସପିକୁ ନେଇକି ତାଙ୍କୁ ଯେଉଁ ପ୍ରାପ୍ୟ ପାଇବା କଥା ବରଗଡ଼ ଜିଲ୍ଲାର ଚାଷୀ କୁହନ୍ତୁ ବା ଓଡ଼ିଶାର ସମଗ୍ର ଚାଷୀଙ୍କର କଥା କୁହନ୍ତୁ, ସେମାନେ ଠିକ୍ ଭାବରେ ଯେଉଁ ଏମଏସପି ରେଟ୍ ଅଛି କେନ୍ଦ୍ର ସରକାର ନିର୍ଦ୍ଧାରିତ କରିଛନ୍ତି ସେଇଟା ପାଇପାରୁନାହାନ୍ତି। ଆମେ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କ'ଣ କହିବେ? ରାଜ୍ୟ ସରକାର ଆଜି ପୁଣି ଥରେ 72 ଟଙ୍କା ଏମଏସପିକୁ ବୃଦ୍ଧି କରିଛନ୍ତି, ତ ଆପଣମାନେ ଯେଉଁ ଧାନ ବିକ୍ରି କରୁଛନ୍ତି ଆଉ ଏଇ ଯେଉଁ ଏ ପଦକ୍ଷେପ ଯେଉଁ ନିଆଯାଇଛି 72 ଟଙ୍କା ଯେଉଁ ବୃଦ୍ଧି କରାଯାଇଛି, କ'ଣ କହିବେ? ଦେଖନ୍ତୁ, ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ତାହେଲେ 72 ଟଙ୍କା ଏମଏସପିରେ ବୃଦ୍ଧି କରିଛନ୍ତି, ସେଇଟା ତ ପ୍ରଥମେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାପରେ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛନ୍ତି, ଯେଉଁ ପ୍ରକାର ଧାନ କିଣା ବିକା ଚାଲିଛି, ଚାଷୀମାନେ ଧାନ ବିକା ପାଇଁ ମାନେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲାଣି, ଆର୍ ଏବେ ଜୋର କଟନୀ ଛଟନି ଚାଲିଛି, ଆର୍ ଚାଷୀର ଅବସ୍ଥା ବହୁତ ଖରାପ ହେବେ। ଆପଣ ଯେଉଁ ଏମଏସପି ଯେହେତୁ ବୃଦ୍ଧି ହୋଇଛି, ତ ଯେଉଁ ଆପଣମାନେ କ୍ଷତି ସହୁଛନ୍ତି, ଯେତେବେଳେ ମିଲର୍ସ ମଧ୍ୟ କଟନୀ ଛଟନି କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ସବୁବେଳେ ଚାଷୀଙ୍କ ପାଇଁ ଚିନ୍ତା କରିଥାନ୍ତି, ତ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଚାଷୀଙ୍କ ମଧ୍ୟ ମନୋବଳ ଏହାକୁ ନେଇକି ସୁଦୃଢ଼ ହେବ କି? ହଁ, ଯେହେତୁ ମାନେ ଏହି ସମୟରେ ଯେଉଁ ଅଭାବୀ ଟାଇମ୍ରେ ମାନେ ଦର ବୃଦ୍ଧି ହୋଇଛି, ଏଇଟା ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଭଲ ପଦକ୍ଷେପ। ତାପରେ ରାଜ୍ୟ ସରକାର ଯେଉଁ ପ୍ରକାରେ ମାନେ ବୋନସ ଦେବା କଥା, ମାନେ କାଲବୈଶାଖୀ ବର୍ଷା ହେଲା ଯେଉଁ କ୍ଷୟକ୍ଷତି ହୋଇଛି, ବୀମା ରାଶି ପ୍ରଦାନ କରିବା କଥା, ମାନେ ବିଭିନ୍ନ ପ୍ରକାର ଯେଉଁ ସାହାଯ୍ୟ ଦେବା କଥା ସେଟା ଦେଉନାହାନ୍ତି, ଉଲ୍ଟା ମାନେ ଚାଷୀମାନେ ହଇରାଣ ହରକତ ଦେଉଛନ୍ତି ବିକ୍ରି ବଟାରେ। କ'ଣ କହିବେ, ଯେହେତୁ 72 ଟଙ୍କା ଏଥର ବୃଦ୍ଧି କରାଯାଇଛି, କେନ୍ଦ୍ର ସରକାର ସବୁବେଳେ ଚାଷୀଙ୍କ ପାଇଁ ଚିନ୍ତା କରୁଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ ଆଜି ପୁଣି ଥରେ 72 ଟଙ୍କା ବଢ଼େଇ ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର କେଉଁଠି ନା କେଉଁଠି ଲାଗୁ କରୁନାହାନ୍ତି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି? ନାଇଁ, ରେଟ୍କେ ନେଇକରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଭିତରେ ଯେଉଁ ତାରତମ୍ୟ ରହୁଛି, ଗୋଟେ କଥା ଯେ ଧାନ ବିକ୍ରିକି ନେଇକରି କେନ୍ଦ୍ର ସରକାରର ଯୋଜନାକେ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛି, କିନ୍ତୁ ଠିକ୍ ଭାବେ ପରିଚାଳନା ନା ହେବାର ସାରା ଓଡ଼ିଶାରେ, ତ ସେଇଟା ରାଜ୍ୟ ସରକାରକେ ଆମେ ଯଦି ଦାୟୀ କର୍ମା, ତ ରାଜ୍ୟ ସରକାର କହୁଛି ଯେ ମୋର ପାଖେ ଯେନ୍ଟା ଅଛି ବ୍ୟବସ୍ଥା, ଗୋଦାମ ବ୍ୟବସ୍ଥା, ଚାଉଲ ବ୍ୟବସ୍ଥା, ଚାଉଲ ଯେନ୍ଟାକି ସରକାର ନେବାର କଥା, କେନ୍ଦ୍ର ସରକାର ଯେନ୍ ଚାଉଲ ନେବାର କଥା ଏଇ SI ଗୋଦାମମାନଙ୍କୁ, ସେ ଚାଉଲ ମାନେ ଡେଲିଭରି ନାଇଁ ହେବାର କି? ରାଜ୍ୟ ସରକାର ସେଟା କାମ ନୁହେଁ, କେନ୍ଦ୍ର ସରକାରର କାମ ଏଥର କରିଛନ୍ତି, ବାରମ୍ବାର ଚାଷୀଙ୍କ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ରାଜ୍ୟ ସରକାର କେଉଁଠି ନା କେଉଁଠି ଲେଖୁନା ରଖୁଛନ୍ତି ବା ଚାଷୀଙ୍କ ପାଇଁ ଚିନ୍ତା କରୁନାହାନ୍ତି। ରାଜ୍ୟ ସରକାର ବାରମ୍ବାର ଏବେ ଯେଉଁ ଆପଣ ଧାନ କିଣା ବିକାରକୁ ବି କହିବା, ସେ ସମୟରେ ମଧ୍ୟ ଚାଷୀ ଶୋଷଣର ଶିକାର ହେଉଛନ୍ତି, 5T ଲାଗୁ କଲେ, କିନ୍ତୁ ରାଜ୍ୟ ସରକାର 5T ଲାଗୁ କଲେ, କେନ୍ଦ୍ର ସରକାର କରିନାହାନ୍ତି, କିନ୍ତୁ ତାପରେ ବି ଧାନର କିଣା ବିକାର ସ୍ୱଚ୍ଛତା ଆସିଲା, କିନ୍ତୁ କେନ୍ଦ୍ର ସରକାର ସବୁବେଳେ ଚିନ୍ତା କରୁଛନ୍ତି। କେନ୍ଦ୍ର ସରକାର ନିଶ୍ଚିତ ଭାବେ କିଛି ଚିନ୍ତା କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ପ୍ରକୃତିରେ ଠିକ୍ ଭାବେ ପରିଚାଳନା ନାଇଁ କର୍ବାର, ଯେନ୍ଟାକି ଆଜି ତ୍ରୁଟି ରହିବାର ଲାଗି ଚାଷୀ ଛଟନୀ କଟନୀ ବିଭିନ୍ନ ତାଙ୍କ ଉତ୍ପାଦିତ ଶସ୍ୟର ଠିକ୍ ମୂଲ୍ୟ ନାଇଁ ପାଇପାର୍ବାର କି? ଯେନ୍ଟାକି ଆଜି ଶୋଷଣର ଶିକାର ହେଉଛି, ଯେତେ ରେଟ୍ ବଢ଼ିଲେ ବି ସେ ସମ୍ପୂର୍ଣ୍ଣ ଭାବେ ସେଟା ମିଲର୍ସ ବା ଅସାଧୁ ବେପାରୀମାନଙ୍କର ହାତରେ ସେଟା ପଡ଼ିଯାଉଛେ। ଚାଷୀ ଧାନ ନାଇଁ ବିକି ପାର୍ବାର ଲାଗି ଗୋଟେ ବଡ଼ ଚିନ୍ତାର ବିଷୟ, ଆର୍ ଏଇଟା ଗମ୍ଭୀର ବିଷୟ, ଯେନ୍ଟାକି 2G ସ୍କାମ୍ ଠାନୁ ବି ବଡ଼ ଏଇଟା ଦୁର୍ନୀତି ଗୋଟେ ହେଉଛି ଓଡ଼ିଶାରେ। ନିଶ୍ଚିତ ରୂପେ ମାଧୁରୀ, ଶୁଣୁଥିଲେ ଯେଉଁଭଳି ଚାଷୀମାନେ ପ୍ରତିକ୍ରିୟା ରଖୁଥିଲେ, ଯେହେତୁ କେନ୍ଦ୍ର ସରକାର ଯେଉଁ ଧାନର ମୂଲ୍ୟକୁ ବଢ଼େଇଛନ୍ତି ତାକୁ ସେମାନେ ସ୍ୱାଗତ କରୁଛନ୍ତି, କିନ୍ତୁ ଅନ୍ୟପଟେ ଯେହେତୁ ରାଜ୍ୟ ସରକାର ଠିକ୍ ଭାବରେ ତାକୁ କାର୍ଯ୍ୟ କରିପାରୁନାହିଁ ବା ତୁଲେଇ ପାରୁନାହିଁ, ସେ ଆଉ ଯେଉଁ ଧାନ କିଣା ବିକା ପ୍ରକ୍ରିୟା ରହିଛି ସେଥିରେ ମଧ୍ୟ ଚାଷୀମାନେ ବେପାରୀ ଏବଂ ଯେଉଁ ଦଲାଲମାନଙ୍କ ହାତରେ ପଡ଼ି ଶୋଷଣର ଶିକାର ହେଉଛନ୍ତି। ମାଧୁରୀ, ନିହାତି ଏବେ ସବୁବେଳେ ଆମେ ଦେଖିଛୁ ଯେ ଚାଷୀଙ୍କର କିଭଳି ଅଭିଯୋଗ ରହିଛି ବା ଚାଷୀଙ୍କର ଅସନ୍ତୋଷ ରହିଛି, ଆଉ ଇଏ ତ ଖରିଫ ଯାଇ ରବି ଆସିଲା, ଆଗକୁ ବର୍ଷା ଦିନ ଆସୁଛି, ଆଉ ଏସବୁ ଭିତରେ ଚାଷୀଟିଏ କିଭଳି ଉପକୃତ ହେବ ତାହା ଗୋଟେ ବଡ଼ ପ୍ରଶ୍ନ ଆସୁଛି। ବହୁତ ବହୁତ ଧନ୍ୟବାଦ, ବରଗଡ଼ରୁ ଆମ ପ୍ରତିନିଧି ମନୀଷ ଆମ ସହିତ ଯୋଡ଼ି ରହିଥିଲେ।